ସେ ଦିନର ସେହି ପ୍ରାତଃ ଭ୍ରମଣରୁ ଆମର ପ୍ରଥମ ଦେଖା। ସକାଳର ସେହି ସୁଲୁସୁଲିଆ ବା ସାଙ୍ଗେ ଏକ ସୁନ୍ଦର ସକାଳ ଯେମିତି ଆମ ଦୁହିଁକୁ ଅପେକ୍ଷା କରିଥାଏ। ଦେଖୁ ଦେଖୁ ପ୍ରାତଃ ଭ୍ରମଣ ଯେମିତି ମୋର ଏକ ଅଭ୍ୟାସରେ ପରିଣତ ହୋଇସାରିଥିଲା। ଆଉ ତାର ବି ଆମେ ପରସ୍ପରର ଉତ୍ତମ ବନ୍ଧୁ ହୋଇସାରିଥିଲୁ ସତ, ଜୀବନରେ ପ୍ରେମର ଛିଟା ଧୀରେ ଧୀରେ ବସା ବାନ୍ଧୁଥିଲା। ଏମିତି ବି ଦିନ ଥିଲା, ଶ୍ରାବଣର ଝଡ଼ ବର୍ଷାକୁ ଭୂକ୍ଷେପ ନ କରି ଦୁହେଁ ଛତା ଧରି ପରସ୍ପରକୁ ଭେଟିବା ପାଇଁ ଧାଇଁ ଆସୁଥିଲୁ। ଛତା ତ ଏକ ବାହାନା ଥିଲା, ସକାଳରେ ବର୍ଷାରେ ଭିଜିବା ଏକ ନିଆରା ଅନୁଭୂତି ଥିଲା। ଧୀରେ ଧୀରେ ପ୍ରେମର ପକ୍ଷୀ ଯେମିତି ଆମ ଦୁହିଁଙ୍କ ପାଇଁ ସନ୍ଦେଶ ଆଣି ସାରିଥିଲା। ଆମେ ପରସ୍ପରକୁ ଭଲ ପାଇ ବସିଥିଲୁ। ଦିନର କାର୍ଯ୍ୟ ବ୍ୟସ୍ତତା ଭିତରେ ଭେଟିବା ସମ୍ଭବପର ନଥିଲା। ସକାଳ ଓ ପ୍ରାତଃ ଭ୍ରମଣର ଅପେକ୍ଷାରେ କେମିତି ଯେ ରାତି ପାହି ଯାଉଥିଲା। ଏମିତି ଲାଗୁଥିଲା ଯେମିତି ଜୀବନରେ ବିନା ଫଗୁଣରେ ବି ରଙ୍ଗର ଅବିର ବୋଳି ଯାଉଥିଲା, ଆଉ ବିନା ଶ୍ରାବଣରେ ବି ବର୍ଷାର ଛିଟା ପଡୁଥିଲା। ଦେଖୁ ଦେଖୁ 6 ଋତୁ 12 ମାସ ଆମ ଭଲ ପାଇବାର ସାକ୍ଷୀ ଥିଲେ। ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ଦୁହେଁ ସାମ୍ନା କରିବାର ଲକ୍ଷ୍ୟ ନେଇ ଏକ ନୂତନ ସକାଳର ଆରମ୍ଭରେ ଭବିଷ୍ୟତକୁ ନେଇ ବହୁତ ସ୍ୱପ୍ନ ଓ ସ୍ୱପ୍ନକୁ ସାକାର କରିବା ଆମେ ଦୁହେଁ ମିଶି ବୋଲି ପ୍ରତିଜ୍ଞାନତା ଆଣିଥିଲୁ। ସକାଳର ସେହି ପ୍ରଥମ ସୂର୍ଯ୍ୟ କିରଣ, ସେହି ସବୁଜ ବନାନୀ ଘାସ ବଗିଚାର ସେହି ବୁନ୍ଦା ବୁନ୍ଦା କାକର, କୋଇଲିର କୁହୁ କୁହୁ ନାଦ ଆମ ଭଲ ପାଇବାର ମୁକ ସାକ୍ଷୀ ଥିଲେ। ସତରେ ଜୀବନରେ ପ୍ରେମ ଏକ ନିଆରା ଅନୁଭୂତି। ଶୂନ୍ୟତା ଜୀବନକୁ ସେ ପୂର୍ଣ୍ଣତା କରିଦିଏ, ବେରଙ୍ଗୀ ଜୀବନରେ ରଙ୍ଗ ଭରିଦିଏ, କଣ୍ଟକିତ ପଥରେ ପୁଷ୍ପ ବର୍ଷା କରିଦିଏ, ଜୀବନରେ କୋହବର ସଙ୍ଗୀତ ଉଗେଇ ଦେଇ ପ୍ରୀତିର ସଙ୍ଗୀତ ଶୁଣେଇ ଦିଏ, ମରିଚିକାର ସନ୍ଧାନରେ ତୃଷାର୍ତ ବ୍ୟକ୍ତିକୁ ମଧ୍ୟ ଶୋଷ ମେଣ୍ଟେଇ ଦିଏ। ପ୍ରାତଃ ଭ୍ରମଣ ଯେ ଦୁଇ ଅଚିହ୍ନା ମଣିଷକୁ ପ୍ରେମ ପକ୍ଷୀ କରିଦେବ, ଏହା କିଏ ଯେ ଜାଣିଥିଲା।